তু বিনা নাহি রে মো তো স্নেহরে বন্ধা মো স্নেহরে বন্ধা তু মো স্নেহরে বন্ধা তু ଗୋଟିଏ କଥା ନ ଦେଖିଲା ଲୋକ ଦେଖ କହିଛ କାଢିଛି ବେକ ବାରେ ଆଦିତ୍ୟ ନାରାୟଣ ବା আরে তোমাকে তো সত্য ধন্যবাদ দিয়েছি রইপারুনি আরে তুমি ছিল রাজা ঘর চাকর আমি বি ছিল রাজা ঘর চাকর আজ ভাগ্যর বিড়ম্বনা দেখ তুমি রাজার সমুদি আমি সেই চাকরকু চাকর হওয়া আরে মু তো ভাবুଥିଲି রাজ্য রাজা হবে সেনাপতি দিগ্বিজয় সিং আর মু হেবি তাঙ্কর মহামন্ত্রী কিন্তু দেখিলা বেলকু ভলটা হেলা ওলো না এ কথাকে কাইকি মধ্যে হলে হজম হওনি তুরন্ত যাবি তুরন্ত যাইকি এ কথাটাকে জড়াই দেবি আরে এমিতি গোড়ে ঘান্টাই চকটি দেবি ମୋ କଥାରେ ସେଇ ସେନାପତିଟା ଉଠିବ ଆଉ ବସିବ ଆରେ ମୋ ନାଁ ଚଟ ପାତ୍ର ଭଲରେ ଥିଲେ ବେଲପଟା ଆଉ ରାଗି ଗଲେ ପୁରା ଛିନ୍ନ ଆଗ ଯାଏ କଥାଟା ଯଦି ନ ଚଳେଇବି ଗୋଲମାଲି ହେଇଯିବ ନା ଆଗ ଯାଏ ରେ ମିଛ ସବୁ ମିଛ ସତରେ କଣ ରାଜ୍ୟ ଜଳ ପାଗଳ ହେଇଗଲେ ହଁ ସାମାନ୍ୟ ମନ୍ତ୍ର ସ୍ତ୍ରୀଟା ମରିଗଲା ବୋଲି କଣ ରାଜା ଓ ମନ୍ତ୍ରୀ ସମୁଦୟ ହେଇଯିବେ ନାଇଁ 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 ଆତ୍ମବିଶ୍ୱାସ କରିପାରେ ନା ଆରେ କଥାରେ ପରା ଅଛି ଯାହା ନ ଦେଖିଛ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ আরে সেনাপতি বাবু এইনে প্রণাম করিব সমস্ত জটপত্র আজ্ঞা এই অবেଳରେ যে জট টাকিলা দিয়ে କଣ କହିବାକୁ ଚାହୁଁଛ କୁମ୍ଭୀର ଆସି ମଝି ନଈରେ ପହଞ୍ଚିଲାଣି ସେନାପତି ବାବୁ କହୁଛନ୍ତି କଣ ହେଇଛି ବୋଲି ଆରେ କଣ କହିବା ତ ସିଧା ସିଧା କୁହ ବୁଲେଇ ନ ସିଧା କହିବି ତ ଶୁଣିବେ ତ ବଳିଷ୍ଠ ବିରହା ଶୁଣ ମୋହର ଗିରା ବଳିଷ୍ଠ ବିରହା ହାତ ଛଡ଼ା ହେବ ହାତ ଛଡ଼ା ହେବ ହାତ ଛଡ଼ା ହେବ হে ହାତ ଛଡ଼ା ହେବ হাত ছড়া হেব সুযোগ তোরা বলিষ্ঠ বীর শুন মোহর গির শুন মোহর গির বলিষ্ঠ বীর রাজ্যের সেনাপতি রাজ্যটা মো হাত মুঠারে আর মোর কোন হাত চলাবো কোন হাত চলাবো আরে এতে বড় বীর হইর রাজ্যরে কেতে দিন খটুথিব চাকর কৌশল প্রয়োগ হইর সুযোগ রাজ্য সিংহাসন ছড়া বীর তমরু বন্দন্তি আহে সেনাপতি তমরু বন্দন্তি আহে সেনাপতি কাশী রাজ্যের রাজা উহায়ে ছাড়া বলিষ্ঠ বীর শুন কানে শুন নাকে শুন মোহর গির শুন মোহর গির বলিষ্ঠ বীর
ଏ ଜଟ ଆଜ୍ଞା କଣ କହିବାକୁ ଚାହୁଁଛୁ ତୁ? ଆଜ୍ଞା କଣ କହିବାକୁ ଚାହୁଁଛି ନା ଅଜଣା ଚାଉଳର ଭାତ ଖାଉଛ ମାନେ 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 ଅର୍ଥଟା ବୁଝିପାରୁନ ଆଜ୍ଞା ଏଇନେ ମହାମନ୍ତ୍ରୀ ଆଉ ରାଜା ସମୁଦି ହେଇସାରିଲେଣି ଭଲ ହେଇଛି। କଣ ଭଲ ହେଇଛି ଶୁଣେ ବିଚରା ମଧ୍ୟ ସ୍ତ୍ରୀଟା ମରିଗଲା। ନିଜ ସ୍ତ୍ରୀ ତ ନାଇଁ ଛାତିଟା ଫାଟି ଯାଉଛି ଆମ ସହକର୍ମୀ ତ ସହକର୍ମୀ ନୁହ ସରୁ ଭାଇ ଜଟ! ଆଉ ଚିତ୍କାର କଲେ କଣ ହବ ଆଜ୍ଞା ଆପଣଙ୍କୁ ଯଦି ସେ କଥା କହିବି ଆପଣଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରିବ ନାହିଁ କଣ କହିବାକୁ ଚାହୁଁଛୁ? ଆହାରେ ଅଜଣା ଚାଉଳର ଭାତ ଖାଉଛ ନା ଚାରି ଚାରିକି ଅଜଣା ହେଉଛ ତାହେଲେ ଶୁଣିବେ ଶୁଣିବେ ଆଜ୍ଞା ଏଇନେ ମହାମନ୍ତ୍ରୀ ରାଜାଙ୍କୁ କହୁଥିଲା କଣ କହୁଥିଲା? ଆମର ଆଉ ସେନାପତିର ଆବଶ୍ୟକ ନାହିଁ ଆମର ସେନାପତି ବାଜ୍ୟ ଲୋକ ଆମର ସେନାପତି ଧୋକାବାଜ ଆମର ସେନାପତି ଚରିତ୍ରହୀନ ଆମର ସେନାପତି ମାଇଚିଆ ଆମର ସେନାପତି ନପୁଂସକ ଆମର ସେନାପତି ମଦୁଆ আমার সঙ্গে মাতারি বস আমি গো এটা কথা শুনে চালো পরে রাজ্য রাজা এবং সমস্ত ভাই করব হ্যাঁ হ্যাঁ তুমি ওরে নপুংসক କଣ କହିଲା ମନ୍ତ୍ରୀଟା ମତେ? ହଁ ମୁଁ ଗୋଟାଏ ନପୁଂସକ? আজ্ঞা ଆରେ ଆରେ ସେ ମନ୍ତ୍ରୀଟା ମୋହରି ହାତ ହିଁ ମରିବ। ଆପଣ ମୋ ନିଜ ଲୋକ ବୋଲି କହିଦେଲି ଆଜ୍ଞା ଆପଣ ବି ଯାହା କରନ୍ତୁ ମନ୍ତ୍ରୀଟାକୁ ବି ମାରିବେ ଆଉ ମନ୍ତ୍ରୀର କଣ ଛୁଆ ତଣ୍ଟି ଚିପି ରକ୍ତ ପେଇଯିବି ରକ୍ତ ଆଉ ଦରକାର ପଡିବ ରାଜାକୁ ବି ମାରି ହେଲେ ଆସ୍ତେ ଏ ବହି ଯାଉଥିବା ପବନର ବି କାନ ଅଛି ଯେମିତିକି ଏ କଥାଟା ରାଜା କି ମନ୍ତ୍ରୀଟା ନ ଜାଣିପାରୁ ଆରେ ଏଠାରୁ ତୁ ଅଛୁ ମୁଁ ଅଛି ଆଜ୍ଞା ଆଉ କିଏ ଜଣେଇବ ରାଜାକୁ? ନା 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 ଚାଲନ୍ତୁ ଆଜ୍ଞା ଡେରି କରିବାନି ସେଇ ଶଳା ମନ୍ତ୍ରୀଟାକୁ ଖୋଜା ଖୋଜିକିରି ମାରିବା ଆଜ୍ଞା ଆଜ୍ଞା କେଉଁଠି ଦୌଡ଼ିକି ଚାଲିଗଲା ଆଜ୍ଞା ଏ କଥାଟା ଯାଇକି ରାଜାକୁ କହିଦେଲେ ସବୁ ସରିଗଲା ଆଜ୍ଞା କିଏ ହଉ ସେ ଅଲବତ ମରିବ। ଆରେ ଯିଏ ଆମ କଥା ଶୁଣି ସାରିଛି ଆଜ୍ଞା ତା ଜୀବନକୁ ଲୋଭ ନାହିଁ ଆଜ୍ଞା ଏବେ ଏଇନେ ଯିବା ଆଉ ମନ୍ତ୍ରୀକୁ ହେଲେ ଚାଲନ୍ତୁ ଆଜ୍ଞା ଡେରି କରିବାନି ଆଗ ଚାଲନ୍ତୁ ଆରମ୍ଭ ହେଲା ଦ୍ୱାପର ଯୁଗର ମହାଭାରତର ପ୍ରଥମ ଅଧ୍ୟାୟଟା ସେତିକି ବେଳେ ଦୁର୍ଯ୍ୟୋଧନକୁ ରାଜା କରାଇବା ପାଇଁ ଶକୁନିଟା ପୋଷା କାଟି ଫେଙ୍ଗିକି ରାଜା କରାଇଥିଲା କିନ୍ତୁ ଏ କଳିଯୁଗରେ ତ ମୋ ହାତରେ ପୋଷା କାଟି ନାହିଁ କେମିତି ରାଜା କରାଇବି ଜଟ ପାତ୍ର ମୁଁ ଜଟ ପାତ୍ର ଭଲରେ ଥିଲେ ବେଲପଟ ଆଉ ରାଗି ଗଲେ ପୁରା ଛିନ୍ନ ଆରେ ଚଲ ଚଲ ହେଇ ମନେ ପଡ଼ିଯାଇ ସେଇ ଅତୀତର କଥା ଏଇ କାଶୀ ରାଜ୍ୟର ରାଜା ଯେତେବେଳେ ମୋ ଭଉଣୀକୁ ଭଲ ପାଇଥିଲା ମୁଁ ଖୁସିରେ ପାଗଳ ହେଇଯାଇଥିଲି ସାମାନ୍ୟ ଚାକରର ଭଉଣୀ ପୁଣି ରାଜାଙ୍କର ବୋହୂ ହବ ରାଜା ହସ୍ତରୁ ସୌଦା ପିନ୍ଧିବ ମଠରେ ସିନ୍ଦୁର ନବ କିନ୍ତୁ ମୋ ଭଉଣୀର ଆଶାଟା ଆଶାରେ ରହିଗଲା ପ୍ରତାରଣା କରିକି ରାଜାଟା ମୋ ଭଉଣୀକୁ ତଣ୍ଟିଆ ମାରିକି ବାହାର କରିଦେଲା ବିଚାରି ଭଉଣୀଟା ସହଜରେ ଗ୍ରହଣ ନ କରିପାରି ଆତ୍ମହତ୍ୟା କରିଦେଲା ভৌড়ি সে আত্মহত্যা করিদেলা কিন্তু এটা ছোট ভাইটা বঞ্চিছি ছাড়িবি নেবে রাজবংশটাকে সমূলে বিনাশ করিদেবে বিনাশ হে সূর্যচন্দ্র দশ দিগ পাড় আজ এ জটপাত্র শপথ করিকি কହୁছি রাজবংশটাকে ধ্বংস ন করা পর্যন্ত কেবে বি মু শান্তিরে নিঃশ্বাস মারি পারি জটপাত্র মু জটপাত্র ভলরে ଥିଲେ ବେଲପଟ ଆଉ ରାଗି ଗଲେ ପୁରା ଛିନ୍ନ
প্রিয় দর্শক বন্ধু মঞ্চতে ଠାକୁରେ ମୋର ଏଇ ଦି କର୍ଣ୍ଣ କଣ ଚୁଡ଼ିଲା ଏଇ ଦି ଜଣ ନରହନ୍ତା ମାନେ ମୋତେ ଆଉ ମୋ ଶିଶୁ ପୁତ୍ରକୁ ମାରିଦେବେ ନାଇଁ ମୁଁ ଏ ରାଜ୍ୟରେ ରହିବିନି ମୋ ପୁଅକୁ ନେଇ ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି ଦରକାର ନାହିଁ ମୋ ପୁଅ ପାଇଁ ଏ ରାଜକନ୍ୟା ଦରକାର ନାହିଁ ମୋ ପୁଅ ପାଇଁ ଏ ରାଜ ସିଂହାସନ ଯାଏ ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି ମୁଁ ଏ ରାଜ୍ୟକୁ କେବେ ବି ଫେରିବିନି ଯାଏ ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି আরে আদিত্য বাবু তুমি পুরি এটি কোণ হয়েছি আখিরু দার দার হইল ওটা বাহারি পড়ুছি পুরি কলা শিশুটাকে ধরিকি কুয়াড়ে বাহারিଛନ୍ତି ଆପଣ ଜାଣିନାହାନ୍ତି କି ମୋତେ ଆଉ ମୋ କଳା ଶିଶୁ ପୁତ୍ରକୁ ଛାଡ଼ି ମୋ ପଦ୍ମାବତୀ ଆର ପାରିକୁ ଚାଲିଗଲା ମୋ ପୁଅ କାନ୍ଦୁଥିଲା ତ ସେଥିପାଇଁ ଏ ଉଦ୍ୟାନରେ ଟିକେ ମୋ ପୁଅକୁ ବୁଲାବୁଲି କରୁଥିଲି এই সময় তোমার স্ত্রীটা ছাড়ি যাবার নথলা অনেইল মু কোণ কৌଥିଲି কি এইনে আউ গোটাই দ্বিতীয় বাহা হয়ে যাও বাস ନାଇଁ ଗୁମାସ୍ତା ବାବୁ ମୁଁ କେବେ ବି ଦ୍ୱିତୀୟ ବିବାହ କରିବିନି ତୁମ ପାଇଁ ନୁହଁ ତୁମର କଣ ଶିଶୁ ପାଇଁ କହୁଛି ମୁଁ ଆରେ ତୁମେ ବି ରାଜା ଘର ଚାକର ଆମେ ବି ରାଜା ଘର ଚାକର ରାଜା ଘର ଗଲେ ନ ଗଲେ କଣ ପେଟଟା ଚାଲି ପାରିବ ନାଇଁ ଆରେ ପେଟ ପାଇଟ ନାଟ ନା ତେଣୁ କରି ତୁମେ ଆଉ ଗୋଟେ ବାହା ହେଇଯାଅ ସେଇ ବାହା ହେଲେ ସେଇ ସ୍ତ୍ରୀଟା ଆପଣଙ୍କର ଛୁଆର ଦେଖାଶୁଣା କରିବେ ନାଇଁ ଗୁମାସ୍ତା ବାବୁ ମୁଁ ମୋ ପୁଅକୁ ନେଇ ରାଜ ଉଆସକୁ ଯିବି ମୁଁ କେବେ ବି ଦ୍ୱିତୀୟ ବିବାହ କରିବିନି କଥାକୁ ବୁଝିବାକୁ ଚେଷ୍ଟା କରେ ମନ୍ତ୍ରୀ ମହୋଦୟ ଆପଣ ନିଜ କାନ୍ଦୁଛୁ କାହିଁକି? ଆଜ୍ଞା ଏଇନେ ମହାମନ୍ତ୍ରୀ କଣ କହିଲେ ଜାଣିଛନ୍ତି ଆରେ କଣ କହିଲେ? আবে ছোট সেই সেনাপতি কুকুরটা গোলা করবে সেই শোলা মাইচে নপুংসক গোলা করে এইনে যদি সেই শোলাকে দেখি দেবি তার তন্তি চিবিকি রক্ত বিবি কইলা মন্ত্রী আদিত্য নারায়ণ তাহলে ତମ ଆମ କଥା ସବୁ ଶୁଣି ଦେଇଛ ହଁ ମୁଁ ତମ ଦି ଜଣଙ୍କ କଥା ସବୁ ଶୁଣି ସାରିଛି ଏଇନେ ଯାଉଛି ମୁଁ ମୋ ରାଜାଙ୍କୁ କହିବି ଆରେ ଯା ରାଜାକୁ କହିବୁ ପୁରା ଯା ରାସ୍ତା ଖାଲି ଅଛି ଏଇନେ ଯାଉଛି ମୁଁ ରାଜାଙ୍କୁ କହିବି ଯଦି ଜୀବନ ବଞ୍ଚାଇବାକୁ ଚାହୁଁଛୁ ତୁ କଳା ଛୁଆଟାକୁ ମତେ ଦେଇଦେ ହେଲା ନା ମୁଁ ମୋ ପୁତ୍ରକୁ ଜମା ଦେବିନି ଦବୁନି ନା ଦବୁନି ନା ଜମା ଦେବିନି ମାରା ବାପା ପୁଅ ଦି ଜଣଙ୍କୁ ମାରିଦେବି ନାଇଁ ସେନାପତି ବାବୁ ନାଇଁ ମୋତେ ଆଉ ମୋ କଳା ଶିଶୁ ପୁତ୍ରକୁ ଛାଡ଼ି ଦିଅ ମୁଁ ଏ ରାଜ୍ୟରେ ରହିବିନି ମୋ ପୁଅକୁ ନେଇ ମୁଁ ଅନ୍ୟ ରାଜ୍ୟକୁ ଚାଲିଯିବି ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ରାଜ୍ୟକୁ କେବେ ବି ଫେରିବିନି ଚାଲିଯିବୁ ଆରେ ଏଇଠି ଆସିବାର ପଦ ଚିହ୍ନ ଥାଏ ହେଲେ ଯିବାର ଖାଲି ଗୋଟିଏ ରାସ୍ତା ସେଇଟା ଉପରକୁ ତୁ ନିଶ୍ଚୟ ଯିବୁ କିନ୍ତୁ ରାଜଉଆସକୁ ନୁହେଁ ସିଧା ଉପରକୁ ଯିବୁ ମୋତେ ଆଉ ମୋ ଶିଶୁ ପୁତ୍ରକୁ ଛାଡ଼ି ଦିଅ ଦେଇଦେ ତୋ କଳା ଛୁଆଟାକୁ ମତେ ଦେଇଦେ ମୁଁ ମୋ ପୁତ୍ରକୁ ଜମା ଦେବିନି ଆରେ କହିଲି ପରା ବାପ ପୁଅ ଦିଟା ଏଇଠି ମରିବ ମୋତେ ଛାଡ଼ି ଦିଅ ସେନାପତି ବାବୁ আরে সেনাপতি বাবু এইটা কোন মনীষ মারিবা জিনিস না এটি মনীষ মরিবে আরে বাবু এটি তো মশা দিয়ে মরিবে নাই এইটা হেউছি মনীষ মরা জিনিস
ଯୋଉ ଜାଗାରେ ମଣିଷ ଯାହାଟି ଉତ୍ପାତ କରନ୍ତି ଆକୁ ସେଇ ଜାଗାରେ ବ୍ୟବହାର କଲେ ମଣିଷଙ୍କ ଆତ୍ମାଟା ଆରାମରେ ସ୍ୱର୍ଗକୁ ଯାଏ। আরে কথারে কহন্তি প্রসাদ খাইব নিজ তুণ্ডরে হাত পচিব পর মুণ্ডরে। আহা! যত পাত্র মু যত পাত্র ভলরে ଥିଲେ বেলপটা রাগি গলে পুরা ছিল। जय मां भवानी मां लबन दुर्गा आज तोरी गुरुने रे मां ये जंगल रे गोटाए दस्युर परिचय रही बंच छिल मां कोड भाईल मां कोड भाई मते गोटाए ए जंगल रे गोटाए पथहरा मनीष सजाई देई छिल मां आ कोड भाई मते गोटाए लक्ष्य विहीन मनीष करी बंचई छिल मां এইথিপাই না কি রে বাবু দাস্য এই জঙ্গলের রইথিব লোকঙ্কর মঙ্গল করিবু জীবনের কে মধ্য কাহার অনিষ্ট ঘটেইবুনি আর সেইথিপাই লবা সেইথিপাই তু মতে জঙ্গলের গোটে দস্যুর পরিচয় বঞ্চিছিল মা বাহ মানিବାକୁ পড়িব মা মানিବାକୁ পড়িব তোর মহিমা আরে হ্যাঁ ମୁଁ ହଉଛି ଏ ଜଙ୍ଗଲ ଦସ୍ୟୁ ଭଲ ମଣିଷ ମାନଙ୍କ ପାଇଁ ମୁଁ ଗୋଟାଏ ଭଲ ମଣିଷ ଆଉ ଶୈତାନ ମାନଙ୍କ ପାଇଁ ମୁଁ ଗୋଟାଏ ଶୈତାନ। କିନ୍ତୁ ଗୋଟାଏ କଥା ଖାଇକି ମୋ ମନକୁ ବାରମ୍ବାର ବିବ୍ରତ କରୁଛି। ଆରେ ସେଇଟା ସ୍ୱପ୍ନ ନା ବାସ୍ତବିକ ନା ସ୍ୱପ୍ନ কথাটা ভাবিବାକୁ ହେଲେ ଆକାଶଟା ମୁଣ୍ଡ ଉପରେ ଛିଣ୍ଟି ପଡୁଛି ଆଉ ପାଦ ତଳ ମାଟିଟା ଖସି ପଡୁଛି। କାହିଁକି ସେ ଗୋଟାଏ କଥା ମୋ ମନକୁ ବାରମ୍ବାର ବ୍ୟାଖ୍ୟା ସୃଷ୍ଟି କରୁଛି। ଆଉ কথাটা ହଉଛି ମୁଁ ନଦୀରେ ଭାସି ଯାଉଛି ଆକୁଳ ଚିତ୍କାର କରୁଛି ଏ ଭାଇ ମତେ ବଞ୍ଚା। ସେପଟେ ମୋ ବଡ ଭାଇଟା ଆକୁଳ ଚିତ୍କାର କରୁଛନ୍ତି ଆରେ କିଏ ଗୋଟେ ଆସ ମୋ ସାନ ଭାଇଟାକୁ ବଞ୍ଚାଇ ଦିଅ।